ରାଜନୀତିର ଭୀଷ୍ମ ପିତାମହଙ୍କୁ ହରାଇଲା ଭାରତ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ପରଲୋକ। ଥିଲେ ଏକାଧାରେ ଜଣେ ଷ୍ଟେଟ୍ସମ୍ୟାନ୍, ସ୍କଲାର, ଅରେଟର। ଦେହାନ୍ତ ବେଳକୁ ତାଙ୍କୁ 84 ବର୍ଷ ବୟସ ହୋଇଥିଲା। ଏନେଇ ତାଙ୍କ ପୁଅ ଅଭିଜିତ ମୁଖାର୍ଜୀ ସୂଚନା ଦେଇଛନ୍ତି। ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ ପ୍ରଣବ, ଯାହାଫଳରେ ତାଙ୍କୁ ଭେଣ୍ଟିଲେଟରରେ ରଖି ଚିକିତ୍ସିତ କରାଯାଉଥିଲା। ଆଉ ଆଜି ଦିଲ୍ଲୀର ଆର୍ମି ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ 1935 ମସିହାରେ ବୀରଭୂମିର ଏକ ବଙ୍ଗାଳୀ ମଧ୍ୟବିତ୍ତ ପରିବାରରେ ପ୍ରଣବଙ୍କ ଜନ୍ମ ହୋଇଥିଲା। ଇତିହାସ ଓ ଆଇନରେ ଡିଗ୍ରୀ ପରେ ସେ କଲେଜରେ ଶିକ୍ଷାଦାନ କରିଥିଲେ। ସାମ୍ବାଦିକତାରୁ ରାଜନେତା ଆଉ ରାଜନେତାରୁ ରାଷ୍ଟ୍ରପତି ହୋଇଥିଲେ ପ୍ରଣବ ଦା। ପ୍ରଣବ ଦାଙ୍କ ଦେହାନ୍ତ ପରେ ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। ଅନେକ ମନ୍ତ୍ରୀ ଏବଂ ରାଜନେତା ଟ୍ୱିଟ୍ କରି ପ୍ରଣବ ଦାଙ୍କ ଦେହାନ୍ତରେ ଶୋକ ବ୍ୟକ୍ତ କରିଛନ୍ତି। ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ମଧ୍ୟ ତାଙ୍କ ସମ୍ପର୍କ ବେଶ୍ ମଜବୁତ ଥିଲା। ଏଥିପାଇଁ ପ୍ରଧାନମନ୍ତ୍ରୀ ଅଧିକ ମର୍ମାହତ ହୋଇପଡ଼ିଛନ୍ତି, ଯାହା ସେ ଟ୍ୱିଟ୍ କରି ଜଣାଇଛନ୍ତି। ନିଜ ଟ୍ୱିଟ୍ରେ ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ମୋତେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରାଇଥିଲେ ପ୍ରଣବ ଦା। ତାଙ୍କ ଆଶୀର୍ବାଦ ଏବଂ ମାର୍ଗଦର୍ଶନ ପାଇଁ ମୁଁ ସବୁବେଳେ କୃତଜ୍ଞ। ଦେଶର ଭବିଷ୍ୟତର ଗତିପଥ ନିର୍ଦ୍ଧାରଣ କରିବାରେ ଭାରତ ରତ୍ନ ପ୍ରଣବ ମୁଖାର୍ଜୀଙ୍କ ଅବଦାନ ଅତୁଳନୀୟ ବୋଲି ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ପ୍ରଣବ ଦାଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲେଖିଛନ୍ତି, ଜଣେ ରାଜ୍ୟସ୍ତରୀୟ ବ୍ୟକ୍ତି, ଭାରତୀୟ ରାଜନୀତିର ଜଣେ ପ୍ରଖର ବକ୍ତା ପ୍ରଣବ ଦାଙ୍କ ଦେହାନ୍ତ ମୋ ପାଇଁ ଏକ ବ୍ୟକ୍ତିଗତ କ୍ଷତି। ସେ ଜଣେ ସ୍ଥାୟୀ ଉତ୍ତରାଧିକାରୀ ଏବଂ ଭାରତୀୟ ପଲିଟିକ୍ସରେ ଏକ ଶୂନ୍ୟ ସ୍ଥାନ ଛାଡ଼ି ଯାଇଛନ୍ତି, ଯାହା ପୂରଣ କରିବା କଷ୍ଟକର ହେବ। ସେହିପରି ଗୃହମନ୍ତ୍ରୀ ଅମିତ ଶାହ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରଣବ ଦାଙ୍କ ଦେହାନ୍ତରେ ଶୋକ ବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।